ବାବା, ଯେଉଁ ଆପଣ ଆସିଛନ୍ତି ମଠରୁ, ଆଜ୍ଞା। ମଠ ନାଁ ଟିକେ କହିବେ? ମଠର ନାଁ, ଆପଣଙ୍କ ନାଁ ଟିକେ ପରିଚୟ ଦେବେ, ଭଲ ହୁଅନ୍ତା। ଦଶ ଦେଖିଛନ୍ତି ଆମର। ଆଜ୍ଞା, ଆମର ମଠ ନାମ ହେଉଛି ଇସ୍କନ ମଠ, ଭୁବନେଶ୍ୱର ନୂଆପଲ୍ଲୀ। ଇସ୍କନ ମଠକୁ ନିର୍ମାଣ କରିଥିଲେ ଆମର ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ, ଯାହାଙ୍କ ନାମରେ ଆଜି ସାରା ବିଶ୍ୱରେ ଇସ୍କନ ମଠ ନାମରେ ନାମିତ ହୋଇଛି। ଆମର କେନ୍ଦ୍ରାପଡ଼ା ମୂଳ ବସନ୍ତରେ ଗ୍ରାମରେ ମଠ ତିଆରି କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଗଧେଇଗିରି ଗ୍ରାମରେ ଆମର ଇସ୍କନ ମଠ ଅଛି। ଆପଣ ଜାଣିଥିବେ, ଭୁବନେଶ୍ୱର ନୂଆପଲ୍ଲୀରେ ଆମର ଇସ୍କନ ମଠ ଅଲ୍ ଓଡ଼ିଶା ଭିତରେ ହେଡ଼୍ ଅଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମର ଆଶ୍ରମ କରାଯାଇଛି। ଏହି ଆଶ୍ରମ ମାଧ୍ୟମରେ ପରିବାର ପ୍ରତ୍ୟେକ ମାନବକୁ ହୃଦୟକୁ ପରିବର୍ତ୍ତନ କରିବା ପାଇଁ, ଭକ୍ତି ମାର୍ଗରେ ଅନୁପ୍ରାଣିତ ହେବା ପାଇଁ ଆମର ଇସ୍କନ ମନ୍ଦିର ନିର୍ମାଣ କରାଯାଇଛି। ପ୍ରତ୍ୟେକ ଜୀବର ଉଦ୍ଧାର ନିମିତ୍ତ, କିଭଳି କଳିଯୁଗ, ଭୟଙ୍କର କଳିଯୁଗରୁ ଉଦ୍ଧାର ପାଇବେ, ସେଥିପାଇଁ ପ୍ରଭୁପାଦ ମହାରାଜ ସାରା ବିଶ୍ୱରେ ଇସ୍କନ ମନ୍ଦିର ପ୍ରତିଷ୍ଠା କରିଥିଲେ। ମାନେ ଇସ୍କନ ମଠ ଯେଉଁ ଆମ ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ତାଙ୍କ ବିଷୟରେ କିଛି କହିବେ? ମନ୍ଦିରରେ ଆମର ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କୃଷ୍ଣ, ବଳରାମ, ନିତାଇ ବରାହ, ଏ ତିନି ମୂର୍ତ୍ତି ପୂଜା କରୁଛନ୍ତି ମନ୍ଦିରରେ। ଆଉ ବାବାଙ୍କ ପାଖରୁ ଆପଣ ଶୁଣିଛନ୍ତି, କହିଲେ ଠାକୁରଙ୍କ ବିଷୟରେ।